ଆଜି ଆମେ ବିପରୀତ ଅର୍ଥ ପଢ଼ିବା। ଅରୁଣୀ ଋଣୀ, ଅକଣ୍ଟକ କଣ୍ଟକ, ଅକପଟ କପଟ, ଅକର୍ମର କର୍ମ, ଅକାଟରର କାଟର, ଅପରାଜିତର ପରାଜିତ, ଅପରାଧୀର ନିରପରାଧ, ଅପାୟ ଉପାୟ, ଅପେକ୍ଷା ଉପେକ୍ଷା। ଅପତୁଳର ପତୁଳ, ଅବସନର ପସନ, ଅବାଧ୍ୟର ବାଧ୍ୟ, ଅବିଚାର ବିଚାର, ଅବିରୋଧୀ ବିରୋଧୀ, ଅକ୍ଲାନ୍ତ କ୍ଲାନ୍ତ, ଅଗ ମୂଳ, ଅଗ୍ର ପଶ୍ଚାତ ବା ମୂଳ ହେଲେ ହବ, ଅଚିନ୍ତନୀୟ ଚିନ୍ତନୀୟ। ଅଣୁର ବୃହତ୍, ଅତ୍ୟାହାରୀ ଅଳ୍ପହାରୀ, ଅତି ଉଚ୍ଚ ଅନୁଚ୍ଚ, ଅଧଃ ଊର୍ଦ୍ଧ୍ୱ, ଅଧମ ଉତ୍ତମ, ଅଧମନ ଉତ୍ତମନ, ଅଧମାଙ୍ଗ ଉତ୍ତମାଙ୍ଗ, ଅଧା ପୂରା, ଅଭ୍ୟସ୍ତ ଅନଭ୍ୟସ୍ତ, ମଙ୍ଗଳ ଅମଙ୍ଗଳ, ଅମର୍ତ୍ତ୍ୟ ମର୍ତ୍ତ୍ୟ, ଅମନୋଯୋଗୀ ମନୋଯୋଗୀ। ଅମୃତ ବିଷ, ଅଳ୍ପ ବହୁତ, ଅଳ୍ପାହାରୀ ବହୁଆହାରୀ, ଅରୁଆ ଉଷୁନା, ଅରୁଚି ରୁଚି, ଅଧା ପୂରା, ଅଧିକ ଅନଧିକ ବା ଊଣା, ଅନାବୃଷ୍ଟିର ଅତିବୃଷ୍ଟି, ଅନୁକୂଳ ପ୍ରତିକୂଳ, ଅନୁଗ୍ରହ ନିଗ୍ରହ, ଅନୁରକ୍ତ ବିରକ୍ତ। ଅନୁରାଗ ବିରାଗ, ଅନୁଲୋମ ବିଲୋମ ବା ପ୍ରତିଲୋମ, ଅନ୍ତରଙ୍ଗ ବହିରଙ୍ଗ, ଅନ୍ଧକାର ଆଲୋକ, ଅନ୍ଧାର ଆଲୁଅ, ଅପଚୟ ଉପଚୟ। ଅଥ ଅନର୍ଥ, ଅଥି ପ୍ରତ୍ୟଥି, ଅର୍ପଣ ପ୍ରତ୍ୟର୍ପଣ, ଅଳ୍ପଜୀବୀ ଦୀର୍ଘଜୀବୀ, ଅଳିକ ସତ୍ୟ, ଅଲଣା ଲୁଣିଆ, ଅଲୋଡା ଲୋଡା। ଅସନର କ'ଣ ହବ? ଅସନର ଅନଶନ।